ଜୟ ଜଗନ୍ନାଥ ସାଙ୍ଗମାନେ। ଆରମ୍ଭ କରିବା ଆଜି ଅଖାଡ଼ୁଆ ପନିର ତିଆରି ତରକାରୀ। ପ୍ରଥମେ ପନିରକି ଆମେ ଟିକେ ଛାଙ୍କିଦେଲୁ, ତାପରେ ଫୁଲକୋବି ଟିକେ ଥିଲା, ତାକୁ ବି ଛାଙ୍କିଦେଲୁ, ତାପରେ କ୍ୟାପ୍ସିକମ୍ ଥିଲା ଟିକେ, ତାକୁ ବି ଛାଙ୍କିଦେଲୁ। ଛାଙ୍କା ଛୁଙ୍କି କରି ତାକୁ ରେଡ଼ି କରିସାରିଲା ପରେ ଗ୍ୟାସ୍ ଲଗେଇ କରେଇ ବସେଇଛୁ। ହଠାତ୍ ଦେଖିଲା ବେଳକୁ ମସଲା କଟି କିଛି ହେଇନାହିଁ। ସାଙ୍ଗେ ସାଙ୍ଗେ କୁଚୁ କୁଚୁ କରି ଅଦା କାଟି ତାକୁ ଗ୍ରାଇଣ୍ଡରରେ ଘୁରୁ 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 କରି ଘୋରେଇ ଦେଇ, ଗ୍ରାଇଣ୍ଡର ଘୁରୁ ଘୁରୁ ଘୁରେଇ ଦେଇ ତାକୁ ପୁଣି ଆଣି ଆମେ ପକେଇଦେଲୁ କରେଇରେ। କରେଇରେ ଅଦା ପକେଇକି ତାକୁ କୁଚୁରୁ କୁଚୁରୁ କରି ପକେଇ ସାରିଲା ବେଳକୁ ବିଲାତି କଟା ଆରମ୍ଭ ହେଇଗଲା। ବିଲାତି କୁଚୁରୁ କୁଚୁରୁ କରି ତାଙ୍କର ଟିକେ ପକେଇଦେଲୁ। ପକେଇ ଦେଇକି ତାକୁ ଡାଙ୍ଗେଇରେ ଘଡ଼ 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 କରି ଡାଙ୍ଗେଇ ଚାଲିଲୁ। ଡାଙ୍ଗେଇଲା ପରେ ସେଥିରେ ଟିକେ ଲଙ୍କାଗୁଣ୍ଡ, ଟିକେ ଜିରା ଗୁଣ୍ଡ ପକେଇ ଦେଇ ତାକୁ ଚଲେଇ ଦେଲା ପରେ, ଟିକେ ମସଲା ହେଇଗଲା ପରେ ସେଥିରେ ପାଣି ଦେଇଦେଲୁ। ତାପରେ ଯେମିତି ଛାଙ୍କିକି ରଖିଥିଲେ, ସେଥିରୁ ସବୁ ପକେଇ ପକାଇ ଦେଲା ପରେ ଟିକେ ଭଲ ଲାଗିବ ବୋଲି ଟିକେ ବଟର୍ ମାରି ଦେଇ, ତା ଉପରେ ପୁଣି ଲୁଣ ଦେଇ ଦେଇ, ଆମେ ଛାଙ୍କିକି ରଖିଥିବା ଜିନିଷ ସବୁ ପକେଇ ଦେଇ, ଏସବୁ ଜିନିଷ ପକେଇ ଦେଇ ସାରିଲା ପରେ ଟିକେ ହଳଦୀ ପକେଇଲୁ। ହଳଦୀଟା ସବୁବେଳେ ଟିକେ ପଛରେ ପକାଯାଏ, ମୁଁ ପକାଏ ପଛରେ, କାହିଁକିନା ସେଇଟା ପିତା ହେଇଯିବ ନହେଲେ ତରକାରୀ। ତାପରେ ଟିକେ କରି ପାଉଡ଼ର ଦେଇ ଆଉ ଯେଉଁ ସିଝେଇକି ରଖିଥିଲେ ଆମେ ଚଣା ଆଉ ଆଳୁକୁ, ସେଥିରେ ପକେଇକି ଢୁଙ୍ଗୁର ଢୁଙ୍ଗୁର କରି ଡାଙ୍ଗେଇ ଚାଲିଲୁ। ଡାଙ୍ଗେଇ ସାରିଲା ପରେ ପନିର ଯେଉଁ ଥିଲା, ମଖମଲିଆ ପନିର ଟିକେ ପକେଇ ଦେଇ ଆମେ ଘାଣ୍ଟି ଘୁଣ୍ଟା ଦେଇ, ଗରମ ପାଣି ଟିକେ ଦେଇ ଫୁଟିବା ପାଇଁ ବସେଇଦେଲୁ। ହେଇଗଲା ମାଲ।